ସକାଳୁଆ ସ୍କୁଲ ଅଙ୍ଗନବାଡ଼ି ସକାଳ 7ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିଲା ପାଠପଢ଼ା। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ଏପ୍ରିଲ ଆରମ୍ଭରୁ ଅସମ୍ଭାଳ ହେଲାଣି ଗ୍ରୀଷ୍ମ ତାତି, ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ରାଜ୍ୟରେ ସକାଳୁଆ ସ୍କୁଲ ପାଠପଢ଼ା ଆରମ୍ଭ ହୋଇଛି। ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସକାଳ 7ଟାରେ ସ୍କୁଲରେ ପ୍ରବେଶ କରିଥିବା ବେଳେ ପୂର୍ବାହ୍ନ 11:30ରେ ସ୍କୁଲ ଛୁଟି ହୋଇଛି। ଖରା ଗରମର ମୁକାବିଲା ପାଇଁ ସ୍କୁଲରେ ପାନୀୟ ଜଳ ସାଙ୍ଗକୁ ପର୍ଯ୍ୟାପ୍ତ ପରିମାଣର ଓଆରଏସ୍ ମହଜୁଦ ରଖାଯିବା ସହିତ ଫାଷ୍ଟ ଏଡ୍ର ବ୍ୟବସ୍ଥା କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଗତ ବର୍ଷ ପାଠପଢ଼ାରେ ଯେଉଁ ଏକ୍ସାମିନେସନ୍ କରାହେଇଥିଲା, ଆମର ଯେଉଁ ବାର୍ଷିକ ପରୀକ୍ଷା ହୁଏ, ତ ତା'ର ଆଜି ଆମର ସେୟାରିଂ ମଧ୍ୟ କରାହେଉଛି ପ୍ୟାରେଣ୍ଟସ୍ମାନଙ୍କ ସହିତ। ସମସ୍ତ କ୍ଲାସ୍ ଟିଚର୍ମାନେ ତାଙ୍କର ରେସ୍ପେକ୍ଟିଭ୍ କ୍ଲାସ୍ରେ ପିଲାମାନଙ୍କୁ ତାଙ୍କର ମାର୍କସିଟ୍ ଦେଉଛନ୍ତି ଏବଂ ପ୍ୟାରେଣ୍ଟସ୍ମାନଙ୍କ ସହିତ ମଧ୍ୟ ମିଟିଂ ହେଉଛି, କେଉଁଠି କାହାର କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ତା ଉପରେ ମଧ୍ୟ ଡିସ୍କସନ୍ କରାଯାଉଛି। ଆଉ ଏହି ଦିଗରେ ସାରା ରାଜ୍ୟରେ ପ୍ରଥମରୁ ନବମ ଶ୍ରେଣୀ ସବୁ ସ୍କୁଲରେ ଆମର ଏଇ କାର୍ଯ୍ୟକ୍ରମଟା ଚାଲିଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତ ଆମେ 7ଟାରୁ ବିଦ୍ୟାଳୟ ଆରମ୍ଭ କରିବୁ 11:30 ପର୍ଯ୍ୟନ୍ତ, ତେଣୁ ଆମେ ଗତକାଲି ଠାରୁ ପିଲାଙ୍କୁ ସବୁ ନିର୍ଦ୍ଦେଶ ଦିଆହେଇଥିଲା, ତାଙ୍କ ଅଭିଭାବକ ମଧ୍ୟ ନିର୍ଦ୍ଦେଶ ଦିଆହେଇଥିଲା ଯେ ସେମାନେ ସାଙ୍ଗରେ ପାଣି ବୋତଲ ଆଣିବେ, ଆବଶ୍ୟକ ସ୍ଥଳେ ଛତା ମଧ୍ୟ ଧରିକି ଆସିବେ ଏବଂ ଖରାରେ ବୁଲିବେନି, ବାହାରେ ବୁଲିବେନି, ଖେଳ ଖରା ହେଇଥିଲେ ଆମେ ତ ଯେତେ ପର୍ଯ୍ୟନ୍ତ ଆମ ଖରା ନାହିଁ ସେ ପିଲା ଖେଳାଖେଳି କରିବେ ପଡ଼ିଆରେ, ଆମେ ବାହାରକୁ ଛାଡ଼ିବୁ ନାହିଁ ଯେପର୍ଯ୍ୟନ୍ତ ଖରା ଆସିଗଲେ, ଏବଂ 11:30 ପର୍ଯ୍ୟନ୍ତ ଆମେ ତାଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବୁ। ଶିକ୍ଷକ ଶିକ୍ଷୟତ୍ରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶିତ ହୋଇଛି ସେଇ ଅନୁସାରେ। ଆଜିଠାରୁ ଆମର 7ଟାରୁ 11:30 ଯାଏଁ ଟାଇମ୍ ଚେଞ୍ଜ ହୋଇଛି ପିଲାଙ୍କର ଏ ଖରା ବ୍ୟବସ୍ଥା ପାଇଁକି, ତାଙ୍କୁ ଆଗରୁ ଆମେ କାଲିଠାରୁ କହିଦେଇଥିଲୁ, ନିଜେ ପାଣି ବ୍ୟବସ୍ଥା ନିଜେ ପାଣି ବୋଟଲ୍ ନେଇକି ଆସିଛନ୍ତି। ଆମର ବି ଏଠି ଫିଲ୍ଟର ଆଉ ସୂର୍ଯ୍ୟରେ ପାଣି ବି ରଖିଛୁ, ଓଆର୍ଏସ୍ ଅଛି ଆଉ ଏମିତି ରଖିଛୁ ଆଉ ଗ୍ଲୁକୋଜ୍। ପିଲା ଆସିବା ପୂର୍ବରୁ ନମସ୍କାର ଯେଉଁ ପ୍ରାର୍ଥନା କଲେ, ପ୍ରାର୍ଥନା ପରେ ହେଉଛି ମର୍ଣ୍ଣିଂ ସ୍ନାକ୍ସ ଖାଇଲେ, ତାଙ୍କ ପାଇଁକି ଅଣ୍ଡା ଭାତ ତରକାରୀ ବି ହୋଇଛି ମେନୁ ଅନୁସାରେ, ଖାଇକି ପିଲାଙ୍କୁ ଆମେ 9ଟା ଭିତରେ ସାରିଦେଇକି ପିଲାଙ୍କୁ ଶୀଘ୍ର ଛାଡ଼ିଦେବୁ, ଆମେ ଆମର ରେକର୍ଡ ମେଣ୍ଟେନ୍ କରିବୁ ଆଉ। ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ଆଜିଠାରୁ ସକାଳ ସମୟରେ ଖୋଲାଯାଇଛି। କେନ୍ଦ୍ରକୁ ଆସୁଥିବା ଛୋଟ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେଲେ ସ୍ଥାନୀୟ ଜିଲ୍ଲାପାଳ ସ୍ଥିତି ଦେଖି ନିଷ୍ପତ୍ତି ନେଇପାରିବେ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ପ୍ରତିକାର ଓ ମୁକାବିଲା କରାଯିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପାଣି ବଟଲ ଦେଉଛୁ, ଛତା ଦେଇକି ପଠାଉଛୁ, ତଥାପି ପିଲାଙ୍କୁ ଖରା ହେଉଛି, ତ କିଛି ସାହାଯ୍ୟ ସରକାରଙ୍କଠୁ ପାଇଲେ ଭଲ ହେବ। ହଁ, ଠିକ ଖରାଟା ମାନେ 11:30-12 ଭିତରେ ତ ଛୁଟି ହେଉଛି, ଖରା ସେ ଟାଇମ୍ରେ ହେଉଛି, ତ ସେଇଥିପାଇଁ କ'ଣ ସୁବିଧା ଅଛି, ଛତା ଦେଉଛୁ ପିଲାଙ୍କୁ ଆଉ ପାଣି ବଟଲ ଦେଉଛୁ ଆଉ। ଆଜି କେତେ ଦିନ ପରେ ଯେତେ ହେଲେ ବି ସ୍କୁଲ ଖୋଲିଲା, ବହୁତ ଖୁସି ଅନୁଭବ ହେଉଛି। ଆଉ ମ୍ୟାଡ଼ାମ, ଖରା ତ ବଢ଼ିଲାଣି, ତେଣୁ ଆଜି ଆମକୁ ସଚେତନ କରାଯାଉଥିଲା କି ପାଣି ଆଣିବାକୁ କୁହାଯାଉଥିଲା ବଟଲ ସାଙ୍ଗରେ, ଆଉ ମ୍ୟାମ୍ ପାଣି ସଫିସିଏଣ୍ଟ ପିଇବାକୁ ବି ଅନୁରୋଧ କରାଯାଇଥିଲା। ୟେସ୍ ମ୍ୟାମ୍, ବହୁତ ଖୁସି ଲାଗୁଛି। ଆଜି ଖରା ଗରମରେ ସନ୍ତୁଳି ହେଲେଣି ରାଜ୍ୟବାସୀ, ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।